ଚଳିତ ବର୍ଷ ସାଉଦି ଆରବର ମକ୍କା ହଜ୍ ଯାତ୍ରାରେ ସାମିଲ ହେବେ 10 ଲକ୍ଷ ଲୋକ। ଏ ନେଇ ସାଉଦି ହଜ୍ ଏବଂ ଉମ୍ର ମନ୍ତ୍ରଣାଳୟ ଘୋଷଣା କରିଛି। ଏଥିରେ ଦେଶ ଓ ବିଦେଶର ଲୋକ ମଧ୍ୟ ସାମିଲ ହେବେ। ତେବେ ହଜ୍ ଯାତ୍ରା ଲାଗି ଶ୍ରଦ୍ଧାଳୁଙ୍କ ବୟସ 65 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ଏବଂ ଟିକାକରଣକୁ ବାଧ୍ୟତାମୂଳକ ଥିବା ସାଉଦି ଆରବ ପକ୍ଷରୁ କୁହାଯାଇଛି। ଯାତ୍ରା ସମୟରେ କରୋନା ନିୟମକୁ ମଧ୍ୟ ପାଳନ କରାଯିବ। ସାଉଦି ଆରବରେ ପହଞ୍ଚିବାର 72 ଘଣ୍ଟା ପୂର୍ବରୁ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେବାକୁ ବିଦେଶୀ ଯାତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ଗତ 2 ବର୍ଷ ହେଲା କରୋନା ମହାମାରୀ କାରଣରୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସୀମିତ ଶ୍ରଦ୍ଧାଳୁଙ୍କ ସାମିଲ ପାଇଁ ଅନୁମତି ମିଳିଥିଲା। ତେଣୁ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଚଳିତ ବର୍ଷ ବିଦେଶ ଶ୍ରଦ୍ଧାଳୁ ସାମିଲ ହେବା ନେଇ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।